ଉଦ୍ଘାଟିତ ହେଲା ଦ୍ୱାଦଶ କାଦମ୍ବିନୀ ପତ୍ରିକା ହାଟ। କିଟ୍ ବିଶ୍ୱବିଦ୍ୟାଳୟରେ ପରିସରରେ ପତ୍ରିକା ହାଟକୁ ଉଦ୍ଘାଟନ କରିଛନ୍ତି ପୂର୍ବତନ ବୈଦେଶିକ ମନ୍ତ୍ରୀ ସଲମାନ ଖୁର୍ସିଦ। ଭାରତୀୟ ସାହିତ୍ୟକୁ ଲେଖନୀୟ ଅବଦାନ ନିମନ୍ତେ ବିଶିଷ୍ଟ ଉପନ୍ୟାସିକ ଶ୍ରୀମତୀ ଅନୁରାଧା ରାୟଙ୍କୁ ଜାତୀୟସ୍ତରୀୟ ନୀଳିମା ରାଣୀ ସାହିତ୍ୟ ସମ୍ମାନ 2020 ପ୍ରଦାନ କରାଯାଇଛି। ଏହା ସହିତ ଓଡ଼ିଆ ସାହିତ୍ୟକୁ ଲେଖନୀୟ ଅବଦାନ ନିମନ୍ତେ ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ ହରପ୍ରସାଦ ଦାସଙ୍କୁ ପ୍ରଦାନ କରାଯାଇଛି କାଦମ୍ବିନୀ ସାହିତ୍ୟ ସମ୍ମାନ 2020। କାଦମ୍ବିନୀ ସାହିତ୍ୟ ମହୋତ୍ସବ ଏବଂ କାଦମ୍ବିନୀ ପତ୍ରିକା ହାଟରେ ଏହି ସମ୍ମାନ ପ୍ରଦାନ କରାଯାଇଛି। ଏହି ଅବସରରେ ଡକ୍ଟର ଇତି ସାମନ୍ତଙ୍କ ପାଠକାଦୃତ ଉପନ୍ୟାସ ଶକୁନ୍ତଳାର ଝିଅର ଇଂରାଜୀ ରୂପ ଶକୁନ୍ତଳା ଡଟର୍ର ଶୁଭ ଉନ୍ମୋଚନ ମଧ୍ୟ ହୋଇଛି। ଉଦ୍ଘାଟନୀ ଉତ୍ସବରେ କାଦମ୍ବିନୀର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କ ସହ ଅନ୍ୟ ଅତିଥିମାନେ ଉପସ୍ଥିତ ଥିଲେ।